नमो भगवते वासुदेवाय। श्रीमद्भागवत दशम स्कंद द्विचत्वारिंशोऽध्याय। शुक उवाच बोलन्ति व्यासंक कुमार शुण परीक्ष नृपवर। पलंके बसाई अक्रूर कृष्ण जे पूजिले पयर। जहा विचारी थिला पथे कृष्ण पूजिले सेहि मते। जहार नाम पद्मनाभ ताहांकु किस अपूर्व। शीतल मनो हि कराई बोलन्ति प्रभु भावग्राही। बंधु विषये राजा कंस जेमन्ते करिछि विश्वास। श्रीकृष्ण उवाच कृष्ण बोलन्ति शुणतात भले अइल टिकी पथ। बंधु कुशल अछ जानी भोतात कह परिमाणी। जाबत कूल व्याधि होई कंस मातुल मोछई। ताबत सुख काहि आर बंधु बांधव जेते मोर। होइले बड़ दुख भागी तात जननी मोर लागी। सुत मारण मोर बादे लौह सांकुली बेनी पादे। आज मोहर भाग्य देख देखिली ज्ञाति जन मुख। भोतात तोर आगमन कहिबा केवण कारण। कपट न कर तु मोते कह हरस बहि चित्ते। शुक उवाच कृष्ण वचन कर्णे शुणी अक्रूर कहे मंजुबाणी। भोदेव जदुकुल इंद्र जोगिंक जोग पूर्ण चंद्र। मोहि अइली जेउ पाई वचन शुण भावग्राही। कंस करिछि जेते कर्म शुणिले उपुजिब श्रम। जादव वंशे द्रोह कला वसुदेवंकु हाणुथिला। नारद अनेक कहिले खड़ग छड़ाई घेनिले। मुनिंक बोले बेले रखी पियर जननी तो दुखी। धनु उत्सव यात्रा छळे गोपे पे शिला मोते बळे। तोहर जन्म आंभ घरे नारद कहिले छामुरे। शुणी जेते कष्ट देला भोनाथ नुहई कहिला। किस कहिबी आउ मोहि तु कि न जाणु भावग्राही। अक्रूर बोल कृष्ण शुणी हसी कहन्ति चक्रपाणी। हरि हरि बोल। नंदकु चाहिबेनि भाई कहन्ति अक्रूरे बसाई। नंदकु बोलन्ति अक्रूर मथुरा जीवा सजकर। धनु उत्सव मधुपुर गोरस घेनी सते भार। सरल बणी आदि करी गोपरे जेते नर नारी। बहन साज रात्र थाऊ कंस राजार कोपनोहु। सकटे नाना द्रव्य भरी आगहु जानतु नर नारी। राजा हकरा चारि दिगे लोके मिलिबे धनु जोगे। जे जहा मते पूजा करी तोष करी पे दंडधारी। राजन होई सावधान जे जहा मते देबे दान। धन वसन अलंकार अनेक करिछि संभार। एमंत कही राजा लोक नंदकु देला श्रीमुख। नंद उठिण घेनी करे श्रीमुख लगाइला सिरे। पढ़ी सानंद गोपवीर घोषणा देला गोपपुर। गोपाळे बेगे हुआ सज आज्ञा देइछि भोजराज।
ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର ଯେ ଯାହା ମତେ ବେଗେ ଯାଅ ରାତ୍ର ହୁଁ ଦଣ୍ଡେ ହେ ନରହ ବିଳମ୍ବ ନ କର କେବେ ହେଁ କୋପ କରିବ କଂସରାଏ ରାମ ଗୋବିନ୍ଦ ମୋର ସଙ୍ଗେ ରଥେ ମଥୁରା ଯେବେ ବେଗେ ରାଜାଙ୍କୁ କରିବେ ଦର୍ଶନ ଦେଖିବେ ଧନୁ ଯାତ୍ରା ମାନ ରାତ୍ର ହୁଁ ଯାଅ ବେଗ କରି ସକଟେ ଘୃତ ସରଭରି ଗୋପରେ ଶୁଭିଲା ଘୋଷଣ ମଥୁରା ଯିବେ ନାରାୟଣ ରାଜାଙ୍କୁ ଦର୍ଶନ କରିବେ ମଥୁରା କଟକେ ରହିବେ ବନ୍ଦୀ କରିବ ମଧୁପୁରେ ଲୁଚି ଯେ ଛନ୍ତି ନନ୍ଦ ଘରେ ଶୁଣି ଗୋପାଳେ ଛନ୍ନ ଛନ୍ନ ବିକଳ ଗୋପୀଙ୍କର ମନ ଏକ ଆରେକ ମୁଖ ଚାହିଁ କହନ୍ତି ବାଇ ପ୍ରାୟ ହୋଇ ଶୁଣ ଗୋ ସଖୀ ବିପରୀତ ଆସି ଯେ ଅଛି କଂସଦୂତ ହରି ହରି ବୋଲ ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି ନେଇ ମାରିବ ବେନି ଭାଇ ଆମ୍ଭର ନେବ ଗୋରୁ ଗାଈ କେବଲେ ନୁହଁ ଇଏ ମନ୍ତ ମଥୁରା ପୁରେ ଧନୁ ଜାତ ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଠିଆଇ ରାଜା ନିଯୋଗ ଆବରିବେ ମଥୁରା କଟକେ ରହିବେ ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର ଶୁଣି ଗୁଆଳି ଶୋକ ଚିତ୍ତେ ଥୋକେ ବୋଲନ୍ତି ଏହି ମତେ କି ବୁଦ୍ଧି କରିବା ଗୋଏବେ କୃଷ୍ଣ ମଥୁରା ଯେବେ ଯିବେ କେମନ୍ତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ କହି କାତରେ କମ୍ପେ କାଏ ମୂର୍ଚ୍ଛିତେ ପଡ଼ିଲେ ଥୋକାଏ ଶିଶିରେ ଯେହ୍ନେ ପଦ୍ମବନ କ୍ଷଣକେ ହୁଅ ଦହନ କାହାର ମୁଖ ଗଲା ସୁଖୀ କେ ଭାବେ ବୁଝେବେନି ଆଖି କାହାର ଫିଟିଲା ଅଞ୍ଚଳ କଟିମେ ଖୋଳା ଅସମ୍ଭାଳ କେ ଗଡ଼ି କାନ୍ଦଇ ଧରଣୀ ଦେହ ଅବନି କେ ନ ଜାଣି हा କୃଷ୍ଣ ବୋଲି ମୋହେ ପଡ଼ି କେ ମୁଣ୍ଡେ ବେନି କର ତାଡ଼ି ଶିରେ କେ ମାରଇ ପଥର ହାହା ଗୋବିନ୍ଦ ହଳଧର କେ ବୋଲେ ଜାଣି ବାଟି ଆଜ ମୋର ମହିମା ତୁମ୍ଭେ ବୁଝ ଅକ୍ରୂର ସଂହାରିବି ଆଜ କି କରି ପାରେ ଭୋଜରାଜ ରାମ ଗୋବିନ୍ଦ ବେନି ଭାଇ ମୁହିଁ ଗୋ ଆସିବି ରୁହାଇ କଂସ କି କରିବ ମୋହର ଆମ୍ଭର କୃଷ୍ଣ ବଳିଆର ଦେଖିଲ ଟିକି ଚକ୍ଷୁ ଦ୍ୱାରେ ଗିରି ତୋଳିଲେ ବାମ କରେ ପୁତନା ଆଦି କେସି ଯାଏ ଗୋବିନ୍ଦ ମାଇଲେ ନିର୍ଭଏ କାହାର ଭୁଜ ଆଶ୍ରେ କରି ସୁଖେଣ ଗୋପରେ ବିହରି ଅକ୍ରୂର ମାରି ବାଗୋ ଆସ କି କରି ପାରିବ ସେ କଂସ ଆଜ ଗୋବିନ୍ଦ ଗୋପୁ ଗଲେ ଆମ୍ଭେ ମରିବା ଏକା ବେଳେ କିସ କରିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର ରାମ ଗୋବିନ୍ଦ ଅନୁରାଗ ଅଳପ ସ୍ମିତ ମୁଖ ରଙ୍ଗ ହୃଦେ ସୁମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ରହି ସୁନ୍ଦର ଚାଲିବାର ଠାଣି ଯେମନ୍ତେ କହେ ମୃଦୁ ବାଣୀ ଅଳପ ହସି ବାଙ୍କେ ଚାହିଁ କଟାକ୍ଷେ ଜଗତ ମୋହଇ ଯେତେ ସଙ୍କଟୁ ଅଛି ତାରି କେତେ ଅସୁର ଅଛି ମାରି ଏଣେ ନିରୋପି ଶୋକ ମନ କୃଷ୍ଣ ବିଯୋଗେ ଛନ୍ନ ଛନ୍ନ ସକଳେ ହୋଇ ଏକ ରୁଣ୍ଡ ଶୋକେ ଚହଳ ଗୋପ ଦାଣ୍ଡ କାନ୍ଦନ୍ତି ଦଇବ ସୁମରି ବିଚ୍ଛେଦ ଦୁଃଖେ ଗୋପ ନାରୀ ତୁହ ଦଇବ ବଡ଼ ମନ୍ଦ ଗୋପ ନଗରେ କଲୁ ଛନ୍ଦ ସଂଯୋଗ କଲୁ କୃଷ୍ଣ ସଙ୍ଗ
ଏବେ ତ କରୁଛୁ ବିଯୋଗ ଆମ୍ଭର ନ ପୁରିଲା ଆସ ଅଳପେ କଲୁ ତୁ ନିରାଶ ନିଷ୍ଠୁର ସ୍ୱଭାବ ତ ହିଆ ଆମ୍ଭରେ ନାହିଁ ତୋର ଦୟା ବାଳୁତ ପ୍ରାୟ ତୋର କର୍ମ କେମନ୍ତେ ସହିବଟି ଧର୍ମ ନୀଳକୁନ୍ତଳ ଚାରୁ ମୁଖ ଦେଖିଲେ ଛାଡ଼େ ଭବ ଦୁଃଖ ମଧୁର ହାସ ନାସାରେଖ ଦେଖିଲେ ପାଉଁ ମନେ ସୁଖ ସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଏ ତୋହର ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭର ହୋଇ ହରି ହରି ବୋଲ ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ ଆମ୍ଭର ଚକ୍ଷୁ ବନମାଳି ତୁ ତାହା ନେଉଅଛୁ ଖୋଳି ନନ୍ଦ କୁମାର କୃଷ୍ଣ ସଙ୍ଗେ ସୁହୃଦ କଲୁ ଭାବ ରଙ୍ଗେ ଛାଡ଼ିଲୁ ସୁତ ଧନ ଘର ଲଜ୍ଜା ସ୍ୱଭାବ ବନ୍ଧୁ ଘର ବିରତି କରି ଅଛୁ ନୂଆ ଅକ୍ରୂର ନ ଛାଡ଼ ତୁ ଏହା ମଥୁରା ନାରୀଙ୍କର ଭାଗ୍ୟ ସତ ଜନମେ ଜାଗ ଯଜ୍ଞ ସୁଖେ ପାଇବ ଆଜ ନିଶି ଦେଖିବେ କୃଷ୍ଣ ଦ୍ୱାରେ ବସି ନଗ୍ରେ ପସନ୍ତେ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ କଟାକ୍ଷେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ କୃଷ୍ଣର ମୁଖ ପଦ୍ମରସ ନୟନ ପାନେ ହୋଇ ତୋଷ ଗୁରୁ ଗୌରବ ନଗଣି ଦାଣ୍ଡେ ଦେଖିବେ ବେଣୁ ପାଣି ମଥୁରା ପୁର ନାରୀଗଣ ଚାହିଁ ମୋହିବେ ନାରାୟଣ ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ ଏମନ୍ତେ ନାନା ଭାବ କରି ମନ ମୋହିବେ ନର ହରି ଗୋବିନ୍ଦର ତୀର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା ଭୁଲାଇ କୃଷ୍ଣ ହଳଧର ଛାଡ଼ି ନ ଦେବେ ଗୋପପୁର ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଗୋ ଅଶେଷ ଆଜ ପାଇବେ ତପ ଫଳ ଦେଖିବେ ମଦନ ଗୋପାଳ ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୂର ହୋଇଲା ଦାରୁଣ ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ ଦେହରୁ ପ୍ରାଣ ନେବ ହରି ଆଜ ମରିବୁ ଗୋପ ନାରୀ ଦେଖ ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ ପୁଅଙ୍କ ଭଲ ନ ଜାଣଇ ଅକ୍ରୂର ବୋଲେ ପଠିଆଇ ଯଶୋଦା ନ ଜାଣଇ ଏହା କେମନ୍ତେ ଧରିବଟି ହିଆ ଗୌଡ଼େ ବାଇ ପ୍ରାୟ ହୋଇ ସଜ ହୁଅନ୍ତି ଆଗେ ଯାଇ ଦୈବ ହୋଇଲା ବୈରୀ ଆଜୁ ବୁଡ଼ିଲା ଗୋପଶିରୀ ଆସ ଗୋ ଗାଳିବା ପଥ ଅକ୍ରୂର କେତେ ବଳବନ୍ତ ରଥ କରିବା ଖଣ୍ଡ ଖଣ୍ଡ ଛେଦିବା ଅକ୍ରୂରର ମୁଣ୍ଡ କି କରିପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ ଶୁଣି ଗୋ କଂସ କରୁ ରୋଷ ଆମ୍ଭେ ନ ଥିବା ତାର ଦେଶ ଅର୍ଦ୍ଧ ନିମିଷେ କୃଷ୍ଣ ସଙ୍ଗ ଛାଡ଼ି ମଣିବୁ ସତେ ଯୁଗ ସେ ଆମ୍ଭ ଦୁଃଖର ସୋଦର ଦୈବ କଲା ଏବେ ଦୂର ଆମ୍ଭର ରାସ କେଳି ରସେ ଜାଣ ନା ବୃନ୍ଦାବନ ଦେଶେ ନିମିଷେ ନ ପାଇ ମୁରାରୀ କେମନ୍ତେ ହେଲୁ ଗୋପ ନାରୀ ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ବ୍ରହ୍ମ ନିଶି ତାହାର ଗୁଣ ମନେ ଗୁଣି ଏବେ ମରିବୁ ଗୋପାଳୁଣୀ ଗୋରୁ ଚରାଉ ଥାଇ ବନେ ଗୋପେ ଆସଇ ରାତ୍ର ମାନେ ଯେବେ ଗୋତାର ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି କଟାକ୍ଷ କରି ବେଣୁ ବାଇ ଚାହାନ୍ତେ ଜଗତ ମୋହଇ ଏବେ ମଥୁରା ପୁର ଗଲେ କେମନ୍ତେ ବଞ୍ଚିବା ଗୋ ଭଲେ ହରି ହରି ବୋଲ।
ଏମନ୍ତ ହୋଇ ଗୋପନାରୀ କୃଷ୍ଣ ବିଚ୍ଛେଦେ ତନୁଘାରି ଲାଜ ଛାଡ଼ିଲେ ଗୋପଦାଣ୍ଡେ ତାଡ଼ନ୍ତି ବେନିକର ମୁଣ୍ଡେ ବିକଳେ ବୁଝନ୍ତି ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦଇତାରି ଜୀବନ ଗଲାଟି ଆମ୍ଭର ମଥୁରା ନଜା ଦାମୋଦର ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ପାଇଁ ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଜିଉ ଜିଉ ମଲା ରୋଦନ ଶୁଣି ଗୋପୀ ଜନେ ଅକ୍ରୂର କୋପ କଲା ମନେ ବୋଲଇ ନନ୍ଦମୁଖ ଚାହିଁ ଲେଉଟି ଯିବି ଆଜ ମୋହି ବଳେ ପାରିବୁ ଟିକି ରହି ଗୋପୀଏ ହେଉଛନ୍ତି ବାଇ କହନ୍ତି ଆନୁଆନ କରି ରୁଣ୍ଡ ହୋଇଣ ସର୍ବନାରୀ ଜାଣୁନା କଂସର ମହିମା ଗୋପନଗରେ ଯେତେ ବାମା କ୍ଷଣକେ କରିବ ନିପାତ କିସ କରିବେ ବଳବନ୍ତ ଏହାଙ୍କୁ କରି ନିବାରଣ ବେଗେଣ ଚଳ ମଧୁବନ ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁ ଟିକି ରହି ଦଣ୍ଡେ ହେଉଛୁର ନ କର କୁଶଳ ଇଚ୍ଛା ଯେବେ ତୋର ରାମ ଗୋବିନ୍ଦ ମୋତେ ଦେଇ ନ ଯାଇ ପଛେ ଥାଅ ତୁହି ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ଲଇଁ ରୋହିଣୀ ଘେନି ହଳଧରେ ରୋଦନ କଲେ ଉଚ୍ଚ ସ୍ୱରେ ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ ଦୈବ କଲୁ ବିପରୀତ କାହାକୁ ସମର୍ପିବୁ ସୁତ ଜୀବନ ଥିବ ଆମ୍ଭ କାହିଁ ମରିବୁ ପୁତ୍ରକୁ ନ ପାଇ ଯଶୋଦା କୃଷ୍ଣ ମୁଖ ଚାହିଁ କାନ୍ଦଇ ମୁଖେ ଚୁମ୍ବ ଦେଇ ତୁ କୃଷ୍ଣ ଗଲେ ମଧୁପୁରୀ ଜୀବନ ନ ପାରିବି ଧରି ଗୋରୁ ଚରାଉ ଯେତେବେଳେ କାନନେ ଗୋପ ସୁତ ମେଳେ ଦଣ୍ଡେ ମୁଁ ନ ଦେଖିଲେ ତୋତେ ନିମିଷ ହୁଏ ଯୁଗ ସତେ ପୁଛଇ ଜଣେ ଜଣେ ମୁହିଁ ପୁତ୍ର ମୋ ଦେଖିଛ କେ କାହିଁ କ୍ଷତ ହରିଣୀ ପ୍ରାୟ ହୋଇ ରବି କିରଣେ ଚାହୁଁଥାଇ ବେଳତ ହୋଇଲା ଉଛୁର କୃଷ୍ଣ ନଇଲା କିମ୍ପା ଘର ଅନ୍ନ ବ୍ୟଞ୍ଜନ ମୋତେ ପିତା ତୋତେ ନ ଦେଖି ମୋର ଚିନ୍ତା ନିମିଷ ଯୁଗ ପ୍ରାୟ ହୋଇ ଘର ବାହାରେ ନର ହୋଇ ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ ତେବେ ମୋ ଜୀବନ ପଶଇ ସରଳ ବଣି ତୋତେ ଦେଇ ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇ ତୋର ତୁଲେ ପୁଣି ରାମକୁ କୋଳ କରି ଶୋକେ ବୋଲଇ ନନ୍ଦନାରୀ ତୁ ରାମ ବଳେ ବଳିଆର କୃଷ୍ଣ ମୋ ନୁହଁଇ ଚତୁର ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ ଗହଳ ମଥୁରାର ଦାଣ୍ଡେ ଏମନ୍ତ କହି ନନ୍ଦନାରୀ ବେନିଲୋଚନୁ ବହେ ବାରି ଅକ୍ରୂର କୋପେ ପର ଜ୍ୱଳି ରୋଷେ ନନ୍ଦକୁ ଦେଲା ଗାଳି କୃଷ୍ଣ ସାରିଲେ ନିତ୍ୟ କର୍ମ ସଜ ହୋଇଲେ ବଳରାମ ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁ ଅଛି ଗୋଳ
ପ୍ରଳୟ ସିନ୍ଧୁ ପ୍ରାୟ ମଣି ବୋଲନ୍ତି ରାମ ଚକ୍ର ପାଣି ଗୋପାଳେ ହୁଅ ଆଗୁସାର ଗୋରସ ସକଟ ସମ୍ଭାର ଅକ୍ରୂର ନିତ୍ୟ କର୍ମ ସାରି ରଥେ ତୋଳିଲା ରାମ ହରି ମଙ୍ଗଳ ବାଦ୍ୟ ଗୀତ ଧ୍ୱନି ଆନନ୍ଦେ ଉଛୁଳେ ମେଦିନୀ ଆକାଶେ ଥାଇ ଦେବଲୋକେ କୁସୁମ ବରସନ୍ତି ଥୋକେ ଦିଗ ଦିଶନ୍ତି ପରିମଳ ପବନ ବହଇ ଶୀତଳ କୃଷ୍ଣର ପଥ ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳ କଲେ ଗୀତନାଦ ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ ସକଟ ଯାନ୍ତି ଯୁଥ ଯୁଥ ଗୋରସ ଭାର ଅପ୍ରମିତ ବାଜଇ ମଙ୍ଗଳ ମହୁରୀ ମଥୁରା ଯିବେ ନରହରି ହରି ହରି ବୋଲ ଗୋପୀଏ ଓଗାଳନ୍ତି ରଥ କାହିଁକି ଯିବ ଗୋପୀନାଥ ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇ ବେନି ଏଡେ ନିର୍ଦୟ ତୋର ହିଆ ଆମ୍ଭରେ ଛାଡ଼ିଲୁ ତୁ ଦୟା ଯେବେ ଅକ୍ରୂର ତୋତେ ଧରି ନେଉଛି ମଥୁରା ନଗରୀ ଆମ୍ଭେ ସକଳ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ ଆମ୍ଭେ ତୋହର ସର୍ବବାଳୀ ଗୋପନ ଛାଡ଼ ବନମାଳୀ କାକର ଘରେ ପିକ ପରି ଏବେ ତ ପକାଉ ପାଶୋରି ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର ଶୁଣ ଗୋ ସଖୀ ଜନେ ମୋର ରାଜାର ଆକଟ ପାର ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୂର ନେଉ ଅଛି ଧରି ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା ରାଜା ହୋଇବ ବଡ଼ ତୋଷ ଆମ୍ଭଙ୍କୁ ଦେବ ଗ୍ରାମ ଦେଶ ଚାରି ଦିଗରୁ ଲୋକେ ଆସି ରଙ୍ଗ ସଭାରେ ଥିବେ ବସି ଅନେକ ଦୂରୁ ନର ନାରୀ ଅଣାଇ ଅଛି ଦଣ୍ଡଧାରୀ ଉତ୍ସବ ଦେଖି ତୋଷ ମନେ ଆମ୍ଭେ ଆସିବୁ ଚାରି ଦିନେ ତୁମ୍ଭେ ଗୋ ଯାଅ ଯେଝା ଘର ମନ ବେଶୀ ମୋ ପୟର ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ ଗୋପୀଏ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି ଆହା ଗୋବିନ୍ଦ ନନ୍ଦସୁତ ବୋଲି ହୋଇଲେ ମୂର୍ଚ୍ଛିତ କଦଳୀ ଜେହ୍ନେ ବାତ ଘାତେ ପଡ଼ିଲେ ଗୋପ ବାଳି ପଥେ ପଡ଼ିଣ ଗୋପୀ ଅଣାୟତେ ଅଜ୍ଞାନ ମୋହେ ରାଜପଥେ ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେରାଇ ଶ୍ରୀଦାମ ନାମେ ଗୋପବାଳ ତାରେ ବିଶ୍ୱାସ ନନ୍ଦବାଳ ତାହାକୁ ନିକଟେ ଅଣାଇ କହନ୍ତି ବିଶ୍ୱାସ କରାଇ ଗୋପୀଙ୍କି କହ ତୁ ବହନେ ଆମ୍ଭେ ଆସିବୁ ଚାରି ଦିନେ ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନକୁ ତୋଷିବି ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ ମୋତେ ଦେଖିବ ରାତ୍ର ମାନେ ନନ୍ଦ ମନ୍ଦିରେ ଚାରି ଦିନେ ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ ଆବର କହିବୁ ତୁ ଯାହା କହଇ ଶୁଣ ତୋରେ ତାହା ମୁଁ ଯେ ଭକତ ଭାବେ ବାଇ ଭାବ ନିକଟେ ନିତ୍ୟ ଥାଇ ଶରଦ ରାସ କାଳେ ଯାହା ହୋଇଲେ ଯେତେକ ଉତ୍ସାହ ତାହାଙ୍କ ଭକ୍ତି ଭାବ ଘେନି ରମିଲି ସକଳ କାମିନୀ ସେ ମୋର ଦେହର ଜୀବନ ଚକ୍ଷୁ ପିତୁଳି ନିରଞ୍ଜନ।
जीवन छाड़ी जाउअछि मृत्यु पिंड को केहू गछि केवल राज कार्य सारी तही रहिबु दिन चारी एक कथा गोपिंकी कहिबु घर को पठियाई देबु तक्षणे कृष्ण आज्ञा पाई श्रीदाम गला बेग होई कहिला गोपींक आगर बोइला जाओ जे घर शुणी गोपीए छन्न छन्न कृष्णर तही देई मन रथ को चाहती निरोपी चित्र प्रतिमा प्राय गोपी हरि हरि बोल के वृक्ष उठिले बहन रथरे निवेशी नयन पीढ़ारे उठी के देखंती वृक्ष आरोही के चाहंती के उच्च शिखे उठी डाकी रथ पता के देई आखी के बोले जीवा धातिकारे कृष्ण भेटिबा नदी तीरे हेमंते कुहा कुही होंते विमान नदी शिला पथे होइला विमान अदृश्य गोपीए होइले निराश निश्वास छाड़ी खेद भरे जीवन नरहे शरीरे गुरु गौरव नमणी रात्र दिवस एक मणि मन निवेशी कृष्ण पादे गोपीए रहिले विषादे अक्रूर तो समन होई वन गहने रथ बाही पवनु बेगे रथ गला कालिंदी निकटे मिलिला रथु ओह्लाई बेनी भाई जल पीले तो सहोई निर्मल कालिंदीर जल स्वभावे सुस्वादु शीतल शिरबदने जल सिंची कर जुगले मुख पोछि वृक्षर मूले नेई रथ बसिले राम गोपीनाथ अक्रूर बेनी कर जोड़ी कहई कृष्ण पादे पड़ी भोनाथ होइबा प्रसन्न करिबी जमुनारे स्नान उठी तोहर मुख चाही पवित्र होइबई मोही बोलंती प्रभु भगवान जाबेगे कर तु स्नान बहन जीवा मधुपुर अक्रूर न कर उछूर रथु ओह्लाई खरतरे पशिला कालिंदी भितरे बुड़िला माधव सुमरी जले देखिला राम हरि जेसने कूले गला चाही देखिला जल मध्य ताही देखी चकित मन होई बोले ओइले की पड़ाई कंसर डरे रथे बसी बेनी सोदर जले पसी पड़ाई जीवे गोपपुर मोते मारिब कंसासुर कि बुद्धि करिबई मुही कूले जे ओइली बसाई डरेण गले की पड़ाई उठी कूल को देला चाही देखई वृक्ष तले रथ अछंती राम गोपीनाथ चकित होइला अक्रूर भये कंपई थरहर बोलई जले अन्य किस मुहि जे देखिली सदृश कि मोर चित्त होए भ्रम बोइला अद्भुत कर्म मिथ्या नुहई ना से जले पुणी बुड़िला आउ बेले देखई रत्नमय पुरे सुवर्ण विमान उपरे सुरंग रत्न सिंहासन शीतल बहई पवन अनंत रूपे हलधर कोटिए चंद्र पटांतर सहस्र फणा मणिशीर कटी दुकूल नीलांबर
रूपे शोभित शिवगिरी कोटिए काम नहे सरी मणिकुंडल बनमाल सुरंग अलक कपोल कटी मेखला रत्नसार निबिड़ सुरंग अधर हार केयूर झटकंती जेने गगने तारापति अनंत कोले बनमाली नील जिमुत देह झड़ी पीतवसन बनमाल श्रवणे मकर कुंडल सुंदर नील भुज चारी शंख कमल गदा अरी विकच कमल लोचन सुरंग हसित वदन अनंग चाप भुरु रेखा सुंदर कपोल नासिका रंग अधरे मंदहास कर्णे कुंडल रवित्रास दीर्घसी भुज जानु जाए दिशे मर्कत स्तंभ प्राय तुंग हृदय श्रीनिवास श्रीवत्स चिन्ह वाम पास दक्षिणावर्त कंबुग्रीव पेटे त्रिवली पद्मनाभ नाभि गभीर मझाक्षीण वृषाल कटी रत्न दाम नितंब करी कुंभजीणी कटी में खड़ा ओडियाणी उलट रंभा जानु जुग गुल्फ जुगल संच तुंग माणिक्य प्राय नखपंती अंगुली अग्रे झटकंती नव पल्लव प्राय झली कोमल दिशई अंगुली कमल कोश प्राय होई बेनी चरण विराजई अमूल्य रत्नमय राशि विविध अलंकार मिसी शिरे मुकुट हृदय हार कटी मेखला रत्नसार उत्तरी यज्ञ सूत्र कंधे कुंडल कर्ण जुग भागे रत्न समूह तेज राशि चतुर भुज परकाशी चक्र कमल गदा शंख गंड जुगले राहु रेख श्रीवत्स चिन्ह हृदय रे बनमालाए लंबे उरे सुनंद आदि पारिषदे पकांती चामर आनंदे सनक आदि मुनि गणे खटंती अभय चरणे ब्रह्मा शंकर इंद्र घेनी स्तुति करंती सुर मुनि किन्नरी तुम्बरु नारद वीणा शबदे गीत नाद भकत प्रहलाद आदि ध्रुव भूषंड वेदवादी निर्मल वाणी जे झामते स्तुति करंती दृढ़ चित्ते कमलादि जेते देवी धीरे चरणे छंती सेवी हेमंते कृष्ण रूप जले देखी अक्रूर बेनी डोले हरि हरि बोल रोमांच होइला शरीर अश्रुगळई निरंतर आनंदे कंठ गद गद मुखुन स्फुरई शबद जलु बाहार होई आसी कूले देखिला ब्रह्मराशि पादे पड़िला बेगे जाई उठिला सिरे कर देई सभये बुझिला नयन पुणी चाहई छन्न छन्न करंजलि सिरे देला आनंद सागरे बुड़िला भये कंपई तार देही तुति करई कृष्ण चाही कहई जगन्नाथ दास गोविंद चरणे विश्वास कालिंदी जले देई चित सुजने चिंत कृष्ण पथ जन्म मरण भय नाश कृष्ण चरणे हुआ
दास निरते चिंत राम हरि भव सागरु हुओ पारी भावे निरते चिंत राम हरि भावे भव सागरु हुओ पारी। हरि हरि बोल। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे पूर्वार्धे अक्रूर प्रतिजाने नाम 24 अध्याय।